ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ରାତିରେ ମାନେ ଡିନରରେ ବନାଉଛି। ସେଟାକୁ ମୁଁ ରୁଟି ସହିତ ଖାଇବା ପାଇଁ, ଆଉ ଆପଣ ଚାହିଁଲେ ଭାତ ବି ସହିତ ଖାଇପାରିବେ। ବହୁତ ବଢ଼ିଆ ରେସିପି, ନ୍ୟୁ ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କାହିଁକିନା ଆପଣ ଚଣା ଡାଲି ଦେଇକି କରିଥିବେ, ପୋସ୍ତ ଜହ୍ନି ଦେଇକି କରିଥିବେ, କେବଳ ଏଇ ଡାଲିରେ ହିଁ କରିନଥିବେ। ଥରେ ବନାନ୍ତୁ ଆଉ ତାପରେ କମେଣ୍ଟରେ କୁହନ୍ତୁ କିଭଳିଆ ଲାଗିଲା। ଦେଖନ୍ତୁ, ମୁଁ ଏଠି ଜହ୍ନିକି କାଟିକି ରଖିଦେଇଛି ଆଉ ଧୋଇକି ରଖିଦେଇଛି, ମାନେ ଧୋଇକି କାଟିକି ରଖିଦେଇଛି ଜହ୍ନି ଆଉ ମସୁର ଡାଲି। ଆମେ ଚାହିଁଲେ ଆଳୁ ବି ଦେଇପାରିବା, ହେଲେ ମୁଁ ଆଳୁ ଦେଇନି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ପ୍ରଥମେ ଖାଲି ଅଳ୍ପ ତେଲ ଦେଇଦେଉଛି। ଅଳ୍ପ ତେଲ ଦେଇକି ଆମେ ଭଲସେ ଜହ୍ନି ଆଉ ଯେଉଁ ଖାଲି ଜହ୍ନି ତ ଆମେ ରଖିଛନ୍ତି, ଆମେ ସେଇଟାକୁ ଭଲସେ ଫ୍ରାଏ କରିଦେବା, କାହିଁକିନା ଜହ୍ନିରେ ବହୁତ ପାଣି ଥାଏ, ତ ସେ ପାଣିରେ ହିଁ ଜହ୍ନିଟା ସିଝିଯାଏ। ଆମେ ଭଲ କରିକି ତାକୁ ସିଝେଇ ଦେବା। ଜହ୍ନିଟାକୁ ପ୍ରଥମେ ସନ୍ତୁଳି ଦେବା ଆଉ ତା ଦେହରେ ଦେଇଦେବା ଆମେ ହଳଦୀ ଆଉ ଲୁଣ, ବାସ୍, ଆଉ କିଛି ବି ନୁହଁ। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଥରେ ବିଶ୍ୱାସ ବି କରିବେନି, ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ତାପରେ ଦେଖିବେ ବହୁତ ଟେଷ୍ଟି, ପୁରା ନ୍ୟୁ ରେସିପି। ଆଉ ମୁଁ ସବୁବେଳେ ଜହ୍ନି ପୋସ୍ତ ରାନ୍ଧେ, ଆଉ ମୁଁ ଏଇଭଳିଆ ହିଁ କରେ ଡାଲି ଦେଇକି। ଦେଖନ୍ତୁ, ମୁଁ ସନ୍ତୁଳି ଦେଇଛି। ଦେଖ, ପାଣି କେତେ ବାହାରୁଛି ଜହ୍ନିରେ। ଆକ୍ଚୁଆଲି ଗାଁରେ ଯେଉଁ ଜହ୍ନି ଗୁଡ଼ା ଆହୁରି ଟେଷ୍ଟି ଲାଗେ। ଏଠି ବାହାରେ ମାନେ ପୁନେରେ ଜହ୍ନି ଗୁଡ଼ାକ ମାନେ ଏଇଭଳିଆ, ଜାଣିଥିବେ, ବାହାରେ ଜହ୍ନି ଏମିତି ମିଳେ। ତ ଯାହା ହଉ, ଆଉ ଦେଖନ୍ତୁ, ଏଇ ମୁଁ ମସୁର ଡାଲି ଏଥିରେ ଦେଇଦେଲି, ବାସ୍, ନର୍ମାଲ୍, ଆଉ କିଛି ବି ନୁହଁ। ଆମେ ହାଲକା ପାଣି ଦେଇକି ଆମେ ଛାଡ଼ିଦେବା ସିଝିବା ପାଇଁ ଭଲସେ। ଅଲରେଡ଼ି ସିଝି ବି ସାରିଲାଣି, ଜହ୍ନିରୁ ପାଣି ବାହାରିଛି, ଆଉ ଟିକେ ଆମେ ଭଲସେ ସିଝେଇ ଦେବା। ବାସ୍, ହାଲକା ପାଣି ଦେବେ, ଆପଣଙ୍କ ହିସାବରେ ହିଁ ଦେବେ, କାହିଁକିନା ଏଇଟା ମୁଁ ରୁଟି ସହିତ ଖାଇବା ପାଇଁ ବନାଉଛି। ଚାହିଁଲେ ପୁରା ଶୁଖିଲା ବି ବନେଇ ପାରିବେ। ଆଉ ମସୁର ଡାଲି ନା ଏତେ ସିଝେଇବେ ନାହିଁ, ଦରଦର ଖଣ୍ଡା ରଖିବେ। ବାସ୍, ଆମେ ଘୋଡ଼େଇ ଦେବା, ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର କେମିତି ସିଝି ଯାଇଛି, ପୁରା ପରଫେକ୍ଟ ସିଝିଛି। ଆଉ ମୁଁ ମସୁର ଡାଲିକି ମୁଁ ଚାହୁଁନି ଆହୁରି ସିଝେଇବା ପାଇଁ, କାହିଁକିନା ଏମିତି ହିଁ ରଖିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବାସ୍, ସିମ୍ପଲ୍, ଆଉ କିଛି ବି ନୁହଁ। ତାପରେ ଆମେ ଏକୁ କାଢ଼ି ଦେଇ ସାରିଲା ପରେ ଆମେ ଫ୍ରାଏ ପାଇଁ ବର୍ତ୍ତମାନ ବସେଇଦେବା। ଆମେ ଏଖିଣି ଫ୍ରାଏ କରିବା, ଯେଉଁଟାକି ଆମେ ଛୁଙ୍କ ଦେବା। ଆମେ ସାଧାରଣ ମୁଁ ଏଥିରେ କିଛି ମୁଁ ରସୁଣ ଆଉ ଅଦା ବି ଛେଚିକି ଦିଅନ୍ତି, ଯେଉଁଟାକି ମୁଁ ସେଥିରେ ଦେଇନି। ରାତିରେ ଏମିତି ସିମ୍ପଲ୍ ବନଉଥିଲି। ସେଇଟା ବି ଦେଲେ ଆହୁରି ଟେଷ୍ଟି ଲାଗିବ, ବିଶ୍ୱାସ ବି କରିପାରିବେନି। ଏଥିରେ ମୁଁ ହିଙ୍ଗ ଦେଇଦେଲି, ଆଉ ତାପରେ ଫୁଟଣ, ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ପିଆଜ। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ। ପୁରା ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆମେ ସେଥିରେ ମୁଁ ରଖିଛି, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ବାହାରେ ହେଇ ଆସିଲାଣି, ତ ଆମେ ସେଥିରେ ଦେଇଦେବା। ବର୍ତ୍ତମାନ ମୁଁ ଯେଉଁ କାଟିକି ରଖିଛି ଆଉ ଏଥିରେ ଟମାଟୋ ଦେଇଦେବି। ଟମାଟୋ ଦେଇ ସାରିଲା ପରେ ଦେଖନ୍ତୁ, ଭଲସେ ଆମେ ଭାଜି ନେବା ଟମାଟୋ। ବହୁତ ସିମ୍ପଲ୍ ରେସିପି। ମୁଁ ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଆଉ ଏଇଭଳିଆ ମୁଁ ଦେଇଦେଇଛି। ଧଣିଆ ପତ୍ର ବି ଦେଇଦେଲି, କାହିଁକିନା ତେଲରେ ଭଲସେ ଭାଜି ହେଇଯାଏ, ତାର ବି ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସେ। ତାପରେ ଆମେ ଯେଉଁ ଡାଲି ସିଝେଇକି ରଖିଛନ୍ତି, ଆମେ ସେଇଟାକୁ ଦେଇଦେବା। ବାସ୍, ବହୁତ ସିମ୍ପଲ୍, ମୁଁ କହୁଛି ନା, ବହୁତ ସିମ୍ପଲ୍। ଆପଣମାନେ ଜଲ୍ଦି ଫଟାଫଟ ବନେଇକି ଖାଇପାରିବେ ଏଇ ରେସିପିଟା। ଆଉ ତାପରେ ଆମେ ଦେବା, ବାସ୍ ହେଇଗଲାଣି, ଖାଲି କସ୍ତୁରୀ ମେଥି ଟିକେ ଦେବା ଆଉ ଦେଇଦେବା ଆମର ଜିରା ଗୁଣ୍ଡ ଟିକେ। ବାସ୍, ଆମର ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ, କେତେ ତା'ର ମାନେ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳିଆ ହିଁ ରଖିବେ। ଦେଖନ୍ତୁ, ବହୁତ ସୁନ୍ଦର। ବାସ୍, ଆମର ଜହ୍ନି ମସୁର ଡାଲି ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।